ପ୍ରଭୁଙ୍କର ମହାପବିତ୍ର ନାମର ଧନ୍ୟବାଦ ହେଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ପୁନର୍ବାର ଆଉ ଏକ ସୁନ୍ଦର ଅବକାଶ ଆପଣମାନଙ୍କୁ ମୋତେ ଦେଲେ। ଆମେ ଯେପରି ତାହାଙ୍କର ବାକ୍ୟକୁ ଧ୍ୟାନ କରୁ, ତାହାଙ୍କର ବାକ୍ୟ ନେଇ ନିଜକୁ ଆମେ ସଂଶୋଧନ କରୁ, ଆଉ ତାହାଙ୍କର ବାକ୍ୟକୁ ଶୁଣି ଗ୍ରହଣ କରି ଆମେ ଯେପରି ଶକ୍ତି ବଳ ପାଇ ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଯେପରି ପ୍ରସ୍ତୁତ ହେଉ, ଏହି ସବୁ ପ୍ରେମ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ସେବା କାର୍ଯ୍ୟରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମରେ ସ୍ୱାଗତ ଜଣାଏ। ଖ୍ରୀଷ୍ଟରେ ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ଛୋଟ ପ୍ରସଙ୍ଗ ନେଇ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଲା ପ୍ରଭୁଙ୍କୁ ଅପେକ୍ଷାକାରୀମାନଙ୍କର ପାଞ୍ଚଟି ଆଶୀର୍ବାଦ। ଆମେ ଏହି ପ୍ରସଙ୍ଗ ଉପରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟମାନେ, ଆମେ ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଅନେକ ସମୟରେ ଆମେ ଆଶୀର୍ବାଦର ଅପେକ୍ଷା କରିଥାଉ, କିନ୍ତୁ ଯେଉଁ ପରମେଶ୍ୱର ସେହି ଆଶୀର୍ବାଦକୁ ଦିଅନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କର ସେହି ମଙ୍ଗଳ ଦାନ ଆମମାନଙ୍କୁ ପ୍ରଦାନ କରନ୍ତି, ଆମେ ସେହି ପରମେଶ୍ୱରଙ୍କୁ ଅପେକ୍ଷା କରି ନଥାଉ। ଅନେକ ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପ୍ରଭୁଙ୍କୁ ଅପେକ୍ଷା କରନ୍ତି ନାହିଁ, କିନ୍ତୁ ଆଶୀର୍ବାଦର ଅପେକ୍ଷାରେ ସେମାନେ ଥାନ୍ତି। ବର୍ଷ ବର୍ଷ ଧରି ମୁଁ କେମିତି କଲେ ଘର ବାନ୍ଧିବି, ମୁଁ କ'ଣ କଲେ ମୁଁ ଗାଡ଼ି କିଣିବି, କ'ଣ କଲେ ମୁଁ ଅଧିକ ଟଙ୍କା କମାଇବି, ଏସବୁର ଅପେକ୍ଷାରେ ଥାନ୍ତି। ମାତ୍ର ଦୁଃଖର ବିଷୟ, ଯେଉଁ ପରମେଶ୍ୱର ଏହିସବୁ ମଙ୍ଗଳ ଦାନ ଦିଅନ୍ତି, ସେହି ପରମେଶ୍ୱରଙ୍କର ଅପେକ୍ଷା ସେମାନେ କରନ୍ତି ନାହିଁ। ପ୍ରିୟମାନେ, ଆଜି ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କହେ, ଯେ ତାହାଙ୍କର ଅପେକ୍ଷା କଲେ ଆମମାନଙ୍କ ପାଇଁ ସେ କେଉଁ କେଉଁ ଆଶୀର୍ବାଦ, କେଉଁ କେଉଁ ଫଳଗୁଡ଼ିକ ସେ ରଖିଅଛନ୍ତି, ସେହି କେତୋଟି କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆମେ ପ୍ରଥମ ବିଷୟ ପରମେଶ୍ୱରଙ୍କ ବାକ୍ୟରୁ ଦେଖିବା। ଆସନ୍ତୁ ଆମେ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ବାକ୍ୟ ପଢ଼ୁ ପଢ଼ୁ ଆମେ ଆଗକୁ ବଢ଼ିବା। ମିଖା ପୁସ୍ତକ 7:7-8 ଏହି ପ୍ରକାର ଲେଖାଯାଏ, ମାତ୍ର ମୁଁ ସଦା ପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି, ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି, ମୋ ପରମେଶ୍ୱର ମୋର କଥା ଶୁଣିବେ। ପ୍ରଭୁଙ୍କର ଗୌରବ ହେଉ। ପ୍ରିୟମାନେ, ଏଠାରେ ମିଖା ସେ କହନ୍ତି ଯେ ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି, କାହିଁକି ଅପେକ୍ଷା କରିବି, ମୋର କଥା ସେ ଶୁଣିବେ, କାରଣ ସିଏ ଜୀବିତ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଆଜି ଏହି ପୃଥିବୀରେ 33 କୋଟି ଦେବାଦେବୀ ଅଛନ୍ତି, ଆଉ ଏହି ସବୁ ଭିତରେ ଆମେ 2 ପ୍ରକାର ପ୍ରଭୁକୁ ଆମେ ଦେଖୁଛୁ, ଯିଏକି ଜଣେ ସାଦା ପ୍ରଭୁ ଆଉ ଜଣେ ସଦା ପ୍ରଭୁ। ସାଦା ପ୍ରଭୁ କେବେ କାହାରି କଥା ସେ ଶୁଣିନାହାନ୍ତି କି ଶୁଣିପାରିବେ ନାହିଁ, ମାତ୍ର ସଦା ପ୍ରଭୁ ଯଦି ଏ ପୃଥିବୀରେ କିଏ ଅଛନ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ ସେହି ସଦା ପ୍ରଭୁ ଆପଣଙ୍କର କଥାକୁ ସେ ଶୁଣିବେ। ଯଦି ଆପଣଙ୍କର କଥା ସରକାର ଶୁଣିନାହିଁ, ଆପଣଙ୍କର କଥା ଆପଣଙ୍କର ବନ୍ଧୁବର୍ଗ, ଆପଣଙ୍କର ପରିଜନ, ଆପଣମାନଙ୍କର ସାଙ୍ଗସାଥି ଶୁଣିନାହାନ୍ତି, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣଙ୍କର କଥା ସ୍ୱର୍ଗର ପରମେଶ୍ୱର ଶୁଣୁଛନ୍ତି। ଯଦି ଆପଣମାନେ ଗୀତ ସଂହିତା 40:1 ଆସିବେ, ଏଠାରେ ଏ ପ୍ରକାର ଲେଖାଯାଉଛି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନଯୋଗ କରି ମୋହର କାକୁତି ଶୁଣିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣ ଅନେକ ଥର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଯଦି ଆପଣଙ୍କର ପରିବାରର ଉନ୍ନତି ପାଇଁ ଆପଣ ପ୍ରାର୍ଥନା କରିଛନ୍ତି, ଯଦି ଆପଣ ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି, ଯଦି ଆପଣଙ୍କର ପାଠପଢ଼ା ପାଇଁ ଆପଣ ପ୍ରାର୍ଥନା କରିଛନ୍ତି, ଆପଣଙ୍କ ସ୍ୱାମୀ ପାଇଁ ଆପଣ ପ୍ରାର୍ଥନା କରିଛନ୍ତି, ଯଦି ଆପଣ ଆପଣଙ୍କର ସ୍ତ୍ରୀର ଆତ୍ମିକ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି, ଆପଣ କୌଣସି ଫଳ ଯଦି ଦେଖିପାରୁନାହାନ୍ତି, ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ, କାରଣ ଆମର ପରମେଶ୍ୱର ଆମର କଥାକୁ ସେ ଶୁଣିବା ପାଇଁ ଆଜି ବି ସେ ବଞ୍ଚିଛନ୍ତି। ଏହି ଦୁନିଆରେ ଯଦି ଜୀବିତ ପ୍ରଭୁ କେହି ଅଛନ୍ତି, ସେ ଆଉ କେହି ନୁହନ୍ତି। ମୋର ପ୍ରିୟମାନେ, ସେ ଆମମାନଙ୍କୁ ବାଛିଥିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ ଆଶୀର୍ବାଦକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ଆପଣଙ୍କ ପରମେଶ୍ୱରଙ୍କ ଅପେକ୍ଷା କରନ୍ତୁ, ସଦାପ୍ରଭୁଙ୍କ ଅପେକ୍ଷା କରନ୍ତୁ, କାରଣ ତାହାଙ୍କୁ ଅପେକ୍ଷା କରୁଥିବା ଲୋକମାନଙ୍କର କଥା ସେ ଶୁଣନ୍ତି। ଆପଣଙ୍କର କଥା କା କାନରେ ବାଜୁ କି ନ ବାଜୁ, ଯଦି ଆପଣ ଚାହୁଁଛନ୍ତି କି ମୋହର କଥା ପ୍ରଭୁ ଶୁଣନ୍ତୁ, ତାହେଲେ ପ୍ରଭୁଙ୍କୁ ଅପେକ୍ଷା କରନ୍ତୁ।
ପ୍ରଭୁଙ୍କୁ ଯେଉଁମାନେ ଅପେକ୍ଷା କରନ୍ତି ସେହିମାନଙ୍କର କଥା ପ୍ରଭୁ ଶୁଣନ୍ତି ଶୁଣନ୍ତି ମୋର ପ୍ରିୟମାନେ ଅନେକ ସମୟରେ ଯଦି MLA ଯଦି କଲେକ୍ଟର କୌଣସି ଶାସନକର୍ତ୍ତା ଆମର କଥାକୁ ନ ଶୁଣିଲେ କେତେ ଦୁଃଖ ଲାଗେ ଭାଙ୍ଗି ପଡ଼ିଯିବା ଏଭଳି ଲାଗେ ମାତ୍ର ଯଦି ସେମାନେ ନ ଶୁଣିଲେ ବି ଯଦି ସ୍ୱର୍ଗର ପରମେଶ୍ୱର ଯଦି ଆମର କଥାକୁ ଶୁଣୁଛନ୍ତି ତାଠାରୁ ଆନନ୍ଦର ବିଷୟ କ'ଣ ଅଛି ଆଉ ଯଦି ସେ ଯଦି ଆମର କଥା ଶୁଣୁନାହାନ୍ତି ତାଠାରୁ ଦୁଃଖର ବିଷୟ ଦୁନିଆରେ କ'ଣ ଅଛି ମୋର ପ୍ରିୟମାନେ ସେଥିପାଇଁ ଯେଉଁମାନେ ତାହାଙ୍କୁ ଅପେକ୍ଷା କରନ୍ତି ସେହି ବ୍ୟକ୍ତିଙ୍କର କଥା ପ୍ରଭୁ ଶୁଣନ୍ତି ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ପ୍ରଥମ କରନ୍ତିୟ 1:7 ଏଣୁ ତୁମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ନିମନ୍ତେ ଅପେକ୍ଷାରେ ଥାଇ କୌଣସି ଅନୁଗ୍ରହ ଦାନରେ ଉଣା ପଡ଼ୁନାହଁ ଯଦି 8 ଦେଖିବେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିବସରେ ଯେପରି ତୁମ୍ଭେମାନେ ଅନିନ୍ଦନୀୟ ହୁଅ ଏଥିପାଇଁ ସେ ତୁମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର କରିବେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ତାହାଙ୍କର ଅନୁଗ୍ରହ ଦାନରେ ସେ କୌଣସି ପ୍ରକାର ଉଣା କରିବେ ନାହିଁ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରିଛନ୍ତି ସେମାନେ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ତାହାଙ୍କର ମେଘମାଳରେ ହେଲେ ସେ ଆଇବାର ଅଛି ନହେଲେ ସେହି ବ୍ୟକ୍ତିର ଅର୍ଥାତ୍ ଆମେ ଯଦି ପରମେଶ୍ୱରଙ୍କ ଅପେକ୍ଷାରେ ଅଛୁ ଆମର ନିଶ୍ୱାସର ଶେଷ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥିର କରି ରଖିବେ ଆଜି ଅନେକଙ୍କ ଜୀବନରେ ଅସ୍ଥିରତା ଦେଖାଯାଉଛି କାରଣ ସେମାନେ ପ୍ରଭୁଙ୍କୁ ଅପେକ୍ଷା କରିନାହାନ୍ତି ଆଶୀର୍ବାଦର ଅପେକ୍ଷା କରିଛନ୍ତି ଆଶୀର୍ବାଦର ପଛରେ ଧାଉଁଛନ୍ତି ସେଥିପାଇଁ ସେମାନଙ୍କର ଜୀବନ ସ୍ଥିର ନାହିଁ ପରିବାର ସୁସ୍ଥିର ନାହିଁ କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ ଯଦି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ନିମନ୍ତେ ଅପେକ୍ଷାରେ ଅଛୁ ତାହେଲେ କୌଣସି ପ୍ରକାରେ ତାହାଙ୍କର ଅନୁଗ୍ରହ ଦାନରୁ ସେମାନଙ୍କୁ ଉଣା କରିବେ ନାହିଁ ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ବାକ୍ୟ ରଖିବା ପାଇଁ ଚାହେଁ ଯଦି ଆପଣ ରମ୍ୟ ପୁସ୍ତକ 6:23 ଦେଖିବେ ଏଠାରେ ଏମିତି ଲେଖାଯାଏ କାରଣ ପାପର ବେତନ ମୃତ୍ୟୁ କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ ଈଶ୍ୱରଙ୍କର ଅନୁଗ୍ରହ ଦାନ କ'ଣ ଅଟେ ଅନନ୍ତ ଜୀବନ ଅଟେ ଯଦି ଆପଣ ଖ୍ରୀଷ୍ଟଙ୍କର ପ୍ରକାଶନକୁ ତାହାଙ୍କର ଆଗମନକୁ ଆପଣ ଅପେକ୍ଷା କରିଛନ୍ତି ତାହାଙ୍କର ଆଗମନକୁ ଆପଣ ପ୍ରିୟ ଜ୍ଞାନ କରୁଛନ୍ତି ତାହେଲେ ପ୍ରଭୁ ଆପଣଙ୍କୁ ତାହାଙ୍କର ଅନୁଗ୍ରହ ଦାନରୁ ବଞ୍ଚିତ କରିବେ ନାହିଁ ଅର୍ଥାତ୍ ଅନନ୍ତ ଜୀବନରୁ ଆପଣ ବଞ୍ଚିତ ହେବେ ନାହିଁ ଏଫେସିୟ ପୁସ୍ତକ 1:3 ଏ ପ୍ରକାର ଲେଖାଯାଏ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ସେ ଆଶୀର୍ବାଦ କରିଅଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ଖ୍ରୀଷ୍ଟଙ୍କର ଅପେକ୍ଷାରେ ଅଛନ୍ତି ତାହାଙ୍କର ଗୌରବମୟ ଆଗମନର ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ସେ ଈଶ୍ୱରଙ୍କର ଅନୁଗ୍ରହ ଅର୍ଥାତ୍ ତାହାଙ୍କର ଆତ୍ମିକ ଅନୁଗ୍ରହ ସ୍ୱର୍ଗୀୟ ଅନୁଗ୍ରହରୁ କେବେ ମଧ୍ୟ ଉଣା କରିବା ପାଇଁ ଦେବେ ନାହିଁ ସେ ଉଣା କରିବେ ନାହିଁ ମୁଁ ଆପଣମାନଙ୍କୁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯଦି ଆପଣମାନେ ମୋ ସହିତ ଲୋକଲିଖିତ ସୁସମାଚାର 8 ଆସିବେ ଲୋକଲିଖିତ ସୁସମାଚାର 8:40 କେତୋଟି ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯୀଶୁ ବାହୁଡ଼ି ଆସନ୍ତେ ଲୋକସମୂହ ତାହାଙ୍କୁ ଆନନ୍ଦରେ ଗ୍ରହଣ କଲେ କାରଣ ସମସ୍ତେ ତାହାଙ୍କ ଅପେକ୍ଷାରେ ଥିଲେ ପ୍ରଭୁଙ୍କର ଅତି ପବିତ୍ର ନାମର ଧନ୍ୟବାଦ ହେଉ ଏହି ଲୋକଲିଖିତ ସୁସମାଚାର 8 ଆମେ ଏହି ସନ୍ଦେଶକୁ ଦେଖୁ ଯେ ଜାଇରସଙ୍କର କନ୍ୟା ସେ ମୃତପ୍ରାୟ ହେଉଥିବା ସମୟରେ ଯୀଶୁ ସେଇ ଜାଇରସଙ୍କ ଗୃହକୁ ଯାଉଛନ୍ତି ଆଉ ଅନେକ ତାହାଙ୍କୁ ଅପେକ୍ଷାରେ ଥିଲେ ଆଉ ସେ ସମୟରେ ଯୀଶୁ ଯେତେବେଳେ ତାହାଙ୍କ ନିକଟରେ ଉପସ୍ଥିତ ହେଉଛନ୍ତି ସେମାନେ ଆନନ୍ଦରେ ତାହାଙ୍କୁ ଗ୍ରହଣ କଲେ ଯଦି 41 ଆମେ ପଢ଼ିବା ଆଉ ଦେଖ ଜାଇରସ ନାମକ ଜଣେ ବ୍ୟକ୍ତି ଆସିଲେ ସେ ସମାଜ ଗୃହର ଅଧ୍ୟକ୍ଷ ଥିଲେ ସେ ଯୀଶୁଙ୍କ ଚରଣ ତଳେ ପଡ଼ି ଆପଣା ଗୃହକୁ ଆସିବା ନିମନ୍ତେ ତାହାଙ୍କୁ ବିନତି କଲେ କାହିଁକି ସେ ବିନତି କରୁଛନ୍ତି 42 ଲେଖାଯାଏ କାରଣ ତାହାଙ୍କର ପ୍ରାୟ
12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା ଆଉ ସେ ମୃତପ୍ରାୟ ହୋଇଥିଲା କିନ୍ତୁ ସେ ଯାଉଥିବା ସମୟରେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜାଇରସଙ୍କ ଗୃହକୁ ଯାଉଛନ୍ତି ଆଉ ଜାଇରସ ସେ ଅପେକ୍ଷା କରିଛନ୍ତି ଆଉ ଅପେକ୍ଷା କରିବାର ଆଶୀର୍ବାଦ ସେ ପାଉଛନ୍ତି ଯେ 39 ପଦରେ ଆମେ ଦେଖୁ ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା କ'ଣ ବୋଲି କହିଲା ଆପଣଙ୍କ ଝିଅ ମରିଗଲାଣି ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ ଯେତେବେଳେ ଯୀଶୁ ସେ ସ୍ଥାନରେ ଆସୁଛନ୍ତି ଅନେକ ଭିଡ଼ ତାଙ୍କ ଉପରେ ମାଡ଼ି ପଡ଼ୁଛନ୍ତି ସେ 12 ବର୍ଷର ପ୍ରଦର ରୋଗଗ୍ରସ୍ତା ସୁସ୍ଥ ହେଉଛି ତାହା ପରେ ପରେ ଏହି ଘଟଣା ଆମେ ଦେଖୁଛୁ ଯେ 50 ପଦରେ ଏପ୍ରକାର ଲେଖାଯାଏ କିନ୍ତୁ ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ ଭୟ କର ନାହିଁ କେବଳ ବିଶ୍ୱାସ କର ଆଉ ସେ ବଞ୍ଚିବ ପ୍ରିୟମାନେ ମୃତ୍ୟୁର ଘରେ ଦୁଃଖର ଘରେ ସମସ୍ତେ ଛାଟି ପିଟି ହେଇ କ୍ରନ୍ଦନ କରୁଛନ୍ତି ଏହି ପ୍ରକାର ପରିସ୍ଥିତି ମଧ୍ୟରେ ପ୍ରଭୁ କ'ଣ କହୁଛନ୍ତି ବିଶ୍ୱାସ କର ଆଉ ସେ ବଞ୍ଚିବ ଏହି କଥା କହୁ କହୁ ଯଦି ଆମେ ତଳକୁ ପଡ଼ିବା 52 ପଦରେ ପ୍ରଭୁ କ'ଣ କହୁଛନ୍ତି ମାତ୍ର ସମସ୍ତେ ତାହା ଲାଗି ରଦନ କରୁ କରୁ ଛାତିରେ ମାରି ହେଉଥିଲେ ସେଥିରେ ସେ କହିଲେ ରଦନ କର ନାହିଁ ସେ ମରିନାହିଁ ମାତ୍ର ସେ ଶୋଇପଡ଼ିଅଛି 53 ପଦରେ କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ ମାତ୍ର ସେ ତାହାର ହାତ ଧରି ଡାକି କହିଲେ ଆଗ ବାଳିକା ଉଠ ସେଥିରେ ତାହାର ଆତ୍ମା ଫେରି ଆସିଲା ଆଉ ସେ ସେହି କ୍ଷଣି ଉଠିଲା ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା ଦେଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନଙ୍କର ଦୁଃଖ ଆନନ୍ଦରେ ସେ ପରିଣତ କରନ୍ତି ଆପଣ ଦୁଃଖରେ ଅଛନ୍ତି ଏହି ଜଗତରେ ଆପଣ ଆଡ଼ଜଷ୍ଟ ହୋଇପାରୁନାହାନ୍ତି ପରିବାରରେ ଏହି ପ୍ରକାର ସମସ୍ୟା ଅଛି ଯେଉଁ ସମସ୍ୟା ଆପଣଙ୍କୁ ଚାପୁଛି ଯେଉଁ ସମସ୍ୟା ଦ୍ୱାରା ଆପଣ ଉପରକୁ ଉଠିପାରୁନାହାନ୍ତି ଯେଉଁ ସମସ୍ୟା ଦ୍ୱାରା ଆପଣ ସମାଜରେ ଠିଆ ହୋଇପାରୁନାହାନ୍ତି ପ୍ରଭୁଙ୍କର ଅପେକ୍ଷା କରନ୍ତୁ ପ୍ରଭୁ ଯେତେବେଳେ ଆପଣଙ୍କ ଜୀବନକୁ ଆସିବେ ପ୍ରଭୁ ଯେତେବେଳେ ଆପଣଙ୍କ ପରିବାରକୁ ଆସିବେ ଆପଣ ଅପେକ୍ଷାରେ ଅଛନ୍ତି ଆପଣଙ୍କ ଜୀବନରେ ଯେତେବେଳେ ପ୍ରଭୁ ଆସିବେ ପ୍ରିୟମାନେ ସେ ପରିସ୍ଥିତିକୁ ପରିବର୍ତ୍ତନ କରିଦେବେ ଆଉ ଆମର ଦୁଃଖକୁ ସେ ଆନନ୍ଦରେ ପରିଣତ କରିପାରିବେ ଜାଇରସ ପ୍ରଭୁଙ୍କର ଅପେକ୍ଷା କରିଥିଲେ ଆଉ ତାହାର 12 ବର୍ଷର ବାଳିକା ମୃତ୍ୟୁ ହୋଇଯାଇଥିଲା ମାତ୍ର ମୃତ୍ୟୁରୁ ସେ ଫେରିପାଇଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଚତୁର୍ଥ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଏବ୍ରି ପୁସ୍ତକ 9:28 ପଦ ଏଠାରେ ଏପକା ଲେଖାଯାଏ ଆଉ ତାହାପରେ ବିଚାର ନିରୂପିତ ଅଛି ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷାରେ ଅଛନ୍ତି ସେମାନେ ତାହାଙ୍କୁ ଦର୍ଶନ କରିବେ ଅର୍ଥାତ୍ ସେହି ବ୍ୟକ୍ତି ପରିତ୍ରାଣ ପାଇବ କେଉଁ ବ୍ୟକ୍ତି ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛି ପ୍ରଭୁ ତୁମେ କେବେ ଆସିବ ପ୍ରଭୁ ମୁଁ ତୁମ ନିକଟକୁ ଯିବା ପାଇଁ ଚାହେଁ ମୁଁ ଏ ଜଗତରେ ଆଡ଼ଜଷ୍ଟ ହୋଇପାରୁନାହିଁ ଏହି ଜଗତ ଗୋଟେ ସୁରକ୍ଷିତ ସ୍ଥାନ ନୁହେଁ ଏହି ପ୍ରକାର ପ୍ରଭୁଙ୍କ ନିକଟରେ ଆତ୍ମନାଦ କରୁ କରୁ ଯେଉଁ ବ୍ୟକ୍ତି ତାହାଙ୍କର ଅପେକ୍ଷାରେ ଅଛି ସିଏ ତାହାଙ୍କୁ ଦର୍ଶନ କରିବ ପୁଣି ତାହା ଜୀବନରେ ସେ ପରିତ୍ରାଣକୁ ପ୍ରାପ୍ତ ହେବ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି ଚତୁର୍ଥ ଆଶୀର୍ବାଦ ସେ ପରିତ୍ରାଣ ପାଇବ ପଞ୍ଚମ ବିଷୟ ଆଉ ଶେଷ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯିଶାୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 40:31 ପଦ ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ ସେମାନେ ଉତ୍କୃଷ୍ଟ ପକ୍ଷୀ ପରି ପକ୍ଷରୁ ଉପରକୁ ଉଠିବେ ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରନ୍ତି ଯେଉଁ ବ୍ୟକ୍ତି ଯେକୌଣସି ବ୍ୟକ୍ତି ହେଉ ନା କାହିଁକି ଯଦି ସେ ପରମେଶ୍ୱରଙ୍କର ଅପେକ୍ଷା କରିଛି ତାହେଲେ ସେ ନୂଆ ନୂଆ ବଳ ପାଇବ ଆଜି ଲୋକମାନଙ୍କୁ 10 କ୍ୱିଣ୍ଟାଲ ଟେକିବା ପାଇଁ ବଳ ଅଛି 10 ଜଣଙ୍କୁ ମାରିବା ପାଇଁ ଶକ୍ତି ଅଛି ବଳ ଅଛି ମାତ୍ର ସେମାନେ ନାଶ ଛାଡ଼ିବା ପାଇଁ ବଳ ନାହିଁ
ଶତ୍ରୁଙ୍କୁ ପ୍ରେମ କରିବାର ବଳ ନାହିଁ, ଆମମାନଙ୍କର ଅପରାଧୀମାନଙ୍କୁ କ୍ଷମା ଦେବାର ବଳ ନାହିଁ। ପ୍ରଭୁଙ୍କର ବାକ୍ୟ କହେ, ଆପଣଙ୍କୁ ଆଉ ମୋତେ ପ୍ରଭୁଙ୍କର ଅପେକ୍ଷା କରିବାକୁ ପଡ଼ିବ। ଆମେ ଯେପରି ନୂଆ ନୂଆ ବଳ ପାଇବୁ, 30 ପଦ ଯଦି ଆପଣ ପଢ଼ିବେ, ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିବେ, ମାତ୍ର କେଉଁମାନେ ପଡ଼ିଯିବେ ନାହିଁ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି। ସଦାପ୍ରଭୁଙ୍କର ଅପେକ୍ଷାକାରୀର ଏହି ଆଶୀର୍ବାଦ, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କୃଷ୍ଟ ପକ୍ଷୀ ଏହି ପୃଥିବୀର ସମସ୍ତ ପକ୍ଷୀମାନଙ୍କ ଠାରୁ ଗୋଟିଏ ଭିନ୍ନ ପକ୍ଷୀ ଅଟେ, ଯେଉଁ ପକ୍ଷୀକି ଆକାଶର ଉର୍ଦ୍ଧ ଉପରକୁ ସେ ଉଠେ, ଆକାଶରୁ କେତେ ଦୂରକୁ ଯାଏ ଆଉ ଅନ୍ୟ ପକ୍ଷୀମାନେ ଉଡ଼ି ପାରନ୍ତି ନାହିଁ, ଏ ସାଧାରଣ ପକ୍ଷୀ ଗୁଡ଼ାକ ଉଡ଼ି ପାରନ୍ତି ନାହିଁ, ମାତ୍ର ଉତ୍କୃଷ୍ଟ ପକ୍ଷୀ ଉଡ଼ିପାରେ। କାରଣ ପରମେଶ୍ୱର ତାହାକୁ ଗୋଟେ ପୃଥକୀକୃତ ଭାବରେ ସେ ସୃଷ୍ଟି କରିଛନ୍ତି। ସେଥିପାଇଁ ଆଜି ଅନେକ ଲୋକ ଖ୍ରୀଷ୍ଟଙ୍କ ପଥରେ ଚାଲିପାରୁନାହାନ୍ତି, ପାପରେ ପଡ଼ିଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନରେ ପଡ଼ିଯାଉଛନ୍ତି, କାହିଁକି ସେମାନେ ପରମେଶ୍ୱରଙ୍କ ଅପେକ୍ଷା କରିନାହାନ୍ତି। ଯଦି ଆମେ ପରମେଶ୍ୱରଙ୍କ ଅପେକ୍ଷା କରିଛୁ, ପ୍ରିୟମାନେ, ଆମେ ନୂଆ ନୂଆ ବଳ ପାଇବା, ଆଉ ଉତ୍କୃଷ୍ଟ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବା। ସେମାନେ ଶ୍ରାନ୍ତ ହେବେ ନାହିଁ, ସେମାନେ ହାଲିଆ ହେବେ ନାହିଁ, ସେମାନେ ହାଲିଆପଣ ତାଙ୍କଠାରେ ଦେଖାଯିବ ନାହିଁ, ସେମାନେ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ସେମାନେ ଆଉ କେହି ନୁହନ୍ତି ଯିଏକି ପରମେଶ୍ୱରଙ୍କ ଅପେକ୍ଷା କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ପରମେଶ୍ୱରଙ୍କ ଅପେକ୍ଷା କରିବା। ଆମେ ପ୍ରଥମ ବିଷୟ ଦେଖିଲୁ, ଯେଉଁମାନେ ପ୍ରଭୁଙ୍କ ଅପେକ୍ଷା କରନ୍ତି ସେହି ବ୍ୟକ୍ତିର କଥା ପ୍ରଭୁ ଶୁଣନ୍ତି। ଦ୍ୱିତୀୟରେ ଆମେ ଦେଖିଲୁ, ସେହି ବ୍ୟକ୍ତି ପ୍ରଭୁଙ୍କର ଅନୁଗ୍ରହ ଦାନରେ କେବେ ଉଣା ପଡ଼େ ନାହିଁ। ତୃତୀୟ ବିଷୟ ଆମେ ଦେଖିଲୁ, ସେହି ବ୍ୟକ୍ତିର ଦୁଃଖ ଆନନ୍ଦରେ ପରିଣତ ହେବ। ଚତୁର୍ଥ ବିଷୟ ଆମେ ଦେଖିଲୁ, ସେହି ବ୍ୟକ୍ତି ପରିତ୍ରାଣ ପାଇବ। ଶେଷ ବିଷୟ ବା ପଞ୍ଚମ ବିଷୟ ଆମେ ଦେଖିଲୁ, ସେହି ବ୍ୟକ୍ତି ନୂଆ ନୂଆ ବଳ ପାଇବ।